କାଣା କାଣା ହେଇଥିଲା ସେଦିନ? ସେଦିନ ତ ମୁଁ ରାତି ଏଇ କେତେ ମାନେ 10:30 ଗାଛ ଭିତରେ ଶୋଇ ରାତିରେ ପଢ଼ାପଢ଼ି କରିକି, ତାପରେ ଶୋଇ ସାରିଲା ପରେ ଏଇ 6:30 ନହେଲେ 7 ଭିତରେ ଉଠେ। ତାପରେ ସେଦିନ ମୁଁ ଜାଣିନଥିଲି କ'ଣ କ'ଣ ହେଉଛି, ମାନେ ବାହାରେ କ'ଣ କ'ଣ ହେଉଛି ଜାଣିନଥିଲି। ଶୋଇଥିଲି ଘରେ ହେଲା କେତେବେଳେ ଏଇ ରାତି 2:15 କେତେବେଳେ ଆସିଲେ ଆସିଲେ ଆଉ ମୁଁ ଜାଣିନି କ'ଣ କ'ଣ ହେଉଛି। କିଏ ଆସିଲା? ଏଇ ମାନେ ଆର୍ମି ଟାଇପ୍ ଟିକେ ପିନ୍ଧିଥିଲେ, ଗାର୍ଡ଼ ଫାର୍ଡ଼ ପିନ୍ଧିଥିଲେ, ମୁଣ୍ଡରେ ହେଲମେଟ ଫେଲମେଟ ଆଉ ମାନେ ଯେଉଁ ଗାର୍ଡ଼ଟା ଧରନ୍ତି ବାଡ଼ି ଫାଡ଼ି ଧରିଛନ୍ତି। ମୁଁ ଜାଣିନି କ'ଣ ହେଉଛି, ଆସିଲେ ଆଉ ମୁଁ ପଚାରିଲି ଉଠି ମୋତେ ଶୋଇଥିଲି କି ବହୁତ ଭାଙ୍ଗିଥିଲେ ଦୁଆ ଚାତ ଆଉ ଯାଇ ପଶିଲ ପୁରା ଏମିତି ମରିଛନ୍ତି ଆଉ କ'ଣ କ'ଣ କହିବ। ତାପରେ ପୁରା ଏମିତି ପୁରା ଏତେ ଜୋରରେ ମାରିଲି ପୁରା ଶରୀର ପୁରା ଏତେ ମାଡ଼ କେବେ ଖାଇନଥିଲି, ମାନେ ସେଇ ଦିନଟା ମନେ ପଡ଼େ ନା ଏତେ ଗୁସ୍ସା ପୁରା ଯାହାକୁ ପାଇବି ତା ପୁରା ସେଇ ସେଇଦିନ ପିଠି ସବୁ ମାର୍ଚ୍ଚ ପୁରା ଏମିତି ଏପର୍ଯ୍ୟନ୍ତ ସିନା ଅଛି। କ'ଣ କହିଲେ କିଛି ପିଟିବା ଆଗରୁ? ନା ମୁଁ କହିଲି ମୁଁ ପଚାରିଲି କ'ଣ ହେଲା କ'ଣ ନାହିଁ ଏମିତି କାହିଁ ମାରୁଛ ପଚାରିଲି, କିନ୍ତୁ କିଛି କିଛି କହୁନାହାନ୍ତି, ଖାଲି ପୁରା ଏମିତି ବଜାଉଛନ୍ତି ଯେମିତି ତ କ'ଣ ପଚାରୁଛି କ'ଣ ହେଲା କ'ଣ ହେଲା କ'ଣ ହେଲା କହୁଛି ସେ, ମାନେ କ'ଣ ପଥର କ'ଣ ପକାଉଛି ବି ସେଇଠି ଯାଇକି ଏମିତି ଏମିତି କହୁଛନ୍ତି। ମୁଁ କିଛି ଜାଣିନି, ମୁଁ ତ ସକାଳ ସ୍କୁଲ ଯିବା ପିଲା 10ମ ଶ୍ରେଣୀରେ ପଢ଼ୁଛି ଆଉ ଯେଉଁ ମାରିକି ତାପରେ ବାହାର କଲେ ଘସାଳି ଘସାଳି ନେଲେ, ତାପରେ ସେଇ ଦୋକାନ ପାଖଟା ସେଇ ପାଖଟା ଗୋଟେ ଏଡ଼ିକି ମଟା ପୁରା ବାଡ଼ି ଆଣିଲେ, ମାନେ ବାଉଁଶର ପୁରା 2 ଜଣ ଥିଲେ, ମାନେ 2 ଜଣ ବଣ୍ଡା ଗୋଟେ ବାଡ଼ି ଆଣିଲେ, 2 ଥର ମାରିଲେ, ଥରେ ମାରିଲେ ଏଇଠି ମାରିଲେ ସ୍ୱରୂପ ଝର ମାନେ ପୁରା ପୁରା ବୁଲେଇକି ଜୋରରେ ମାରିଲେ ଥରେ ହେଇଛି, ସେତେବେଳେ କିଛି ହେଲାନି। ତାପରେ ଆଉ ଥରେ ମାରିଲେ ଏଇ ଜାଗାରେ, ସେତେବେଳେ ପୁରା ଘୋଷାଡ଼ି ପଡ଼ିଲେ ସେଇ ପାଖରେ ମାରି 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 ନେଲେ ପୁରା ପୁରା ବସ୍ ଗୋଟେ ଲମ୍ବା ବସ୍ ଥିଲା ସେଇଠି ଚଢ଼େଇଲେ ଘୋଷାଡ଼ି ଘୋଷାଡ଼ିକି ପୁରା ଘରୁ ପୁରା ମାରି ମାରି ନେଇଛନ୍ତି। ଆଉ ଯେଉଁ ମୋର ବହି ମାନେ ଶୋଇଥିଲି ତା ପାଖରେ ବହି ବହି ରଖିଥିଲି ମୁଣ୍ଡ ମୁଣ୍ଡ ସାଇଜ୍ରେ ବହି ରଖିଥିଲି, ତାପରେ ମୋବାଇଲ ବି ଥିଲା, ତା ମୋବାଇଲ ବି ମୋର ସେଇ ସେଇଟା ନେଇଯାଇଛନ୍ତି ନୋକିଆ। କେତେ ଜଣ ପୋଲିସ ଆସିଥିଲେ? ମୋ ଘର ପାଖରେ ମାନେ ଟୋଟାଲ କହିଲେ ଟୋଟାଲ ଥିଲେ ଟୋଟାଲ 600-700 ପାଖାପାଖି ଥିଲେ ଟୋଟାଲ 700-1000 ପାଖାପାଖି ଦେଇଥାଉ, ମାନେ ଟୋଟାଲ ମାନେ ଯେତେ ଆସିଥିଲେ ଆଉ ଯେତେ ମୋତେ ମୋତେ ବାଜାଉଥିଲେ ସେମାନେ ଥିଲେ 30-25 25 ନହେଲେ 20-20 ଜଣ ଥିଲେ ମୋତେ ଏକୁଟିଆ ବଜାଉଥିଲେ।